ଭାଙ୍ଗି ଯାଇ ପାଣି ବର୍ଷା ହେଇଯା ପାଣି ଖାଇଗଲା ଘର ଭାଙ୍ଗିଗଲା ଭାଙ୍ଗିଗଲା ଘର ଚାଷ ନେଇଥିଲୁ ଗଭର୍ଣ୍ଣମେଣ୍ଟକୁ ପାଇନୁ ଘର ଯଦି ପାଇଥାନ୍ତୁ ଏଇ ଘର ଏମିତି ଫସିଲି ନଥାନ୍ତା। ସେ ଘରଟା ଭଲ ଅବସ୍ଥାରେ ଥିଲା, ବର୍ଷ ହେଲା ରହିଥିଲା, ଘରଟା ଭଲ ଅବସ୍ଥାରେ ଥିଲା। ତାପରେ ଏଇ ଯେଉଁ ବର୍ଷାର ଘରଟା ଆସ୍ତେ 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 ସେ ଶୋଇଲା ପରେ ଆମର ଜିନିଷପତ୍ର ଟି ଭି ଆମେ ବୁଢ଼ା ବୁଢ଼ୀ ଯିଏ ଘରେ ବାସ କରୁ ଆସ୍ତେ ଆସ୍ତେ ଯେତେବେଳେ ଘରଟା ଶୋଇଲା ସେତେବେଳେ ଚାରି ପାଞ୍ଚ ଜଣଙ୍କୁ ଡାକିକି ମୁଁ କହିନି ମୋ ଜିନିଷପତ୍ର ସବୁ ଉଠେଇ ଦିଅ ସେ ଘରକୁ, ଆଉ ଏଇ ଘର ଭାଙ୍ଗିନା ଆମ ଉପରେ ପଡ଼ିବ। ଆଉ ଆମେ ଯେଉଁ କଦର୍ଯ୍ୟରେ ସେହି ପୁଅ ବୋଉଙ୍କ ଘରେ ସେଇଠି ସେଇଠି ପୁଅ ସେଇଠି ବୋଉ ସବୁ ଶୋଉଛନ୍ତି, ଆମେ ବୁଢ଼ା ବୁଢ଼ୀ ଦୁଇଟାଙ୍କ ଯେଉଁ କଷ୍ଟ ପାଇକି ଶୋଉଛୁ ସେଇଟା ମନ କର ଦରକାର।